ଦେଶରେ 51ଟି ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ଯାଜପୁର ଜିଲ୍ଲାର ବିରଜା କ୍ଷେତ୍ରର ମହାତ୍ମ୍ୟ ଅନନ୍ୟ। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ମା ବିରଜାଙ୍କ ମନ୍ଦିର ଶହ ଶହ ବର୍ଷ ଧରି ପ୍ରତିଟି ଓଡ଼ିଆଙ୍କ ଭକ୍ତିର ପ୍ରତୀକ ହୋଇ ରହିଆସିଅଛି। ଏଠାରେ ମା ବିରଜା ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଉଛନ୍ତି। ଏହା ଅନ୍ୟ ଦେବୀ ମୂର୍ତ୍ତିଙ୍କ ଠାରୁ ଭିନ୍ନ, କାରଣ ଏଠାରେ ଦେବୀ ବିରଜାଙ୍କ ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁରର ଲାଙ୍ଗୁଳ ଶୁଭା ପାଉଛି। ଏପରିକି ମହିଷାସୁର ମଇଁଷ ରୂପେ ଖୋଦିତ ହୋଇଛନ୍ତି, ଯାହା ଭାରତର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। କେବଳ ଏତିକି ନୁହେଁ, ମା ସତୀଙ୍କ ନାଭିଖଣ୍ଡ ଏଠାରେ ପଡ଼ିଥିବାରୁ ବିରଜା କ୍ଷେତ୍ର ମଧ୍ୟ ନାଭିପୀଠ ରୂପରେ ସାରା ଦେଶରେ ବିଖ୍ୟାତ। ଏହି ମନ୍ଦିରର ଅନ୍ୟ ବିଶେଷତ୍ୱ ହେଉଛି, ମା ବିରଜାଙ୍କ ବ୍ୟତୀତ 108ଟି ଶିବଲିଙ୍ଗଙ୍କୁ ଆପଣ ଗୋଟିଏ ସ୍ଥାନରେ ଦର୍ଶନ କରିପାରିବେ, ଯାହା ଆପଣଙ୍କ ପାଇଁ ଏକ ଅଦ୍ଭୁତ ଅନୁଭୂତି ପ୍ରଦାନ କରିବ। ବର୍ଷତମ ମାଙ୍କୁ ଦର୍ଶନ ପାଇଁ ମନ୍ଦିରରେ ଗହଳ ଜଳ ଲାଗୁଥିଲେ ବି ଏଠାରେ ନବରାତ୍ର, ରଜ, ଶାରଦୀୟ ରଥଯାତ୍ରାକୁ ଅତି ଶ୍ରଦ୍ଧାର ସହ ପାଳନ କରାଯାଏ। ଦଶହରାରେ ପ୍ରତିଦିନ ମାଙ୍କ ଭିନ୍ନ ଭିନ୍ନ ବେଶ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମେ।